ଡାକି ଦେଲା ପୁରା ଧାଇ ପଳେଇ ଆସୁଛି। କ'ଣ ଖାଇବୁ କ'ଣ ଖାଇବୁ କହ, ଆମେ ଯାଉଛେ କ'ଣ ଖାଇବୁ କହ, ରଖି ଖାଇଦେଲେ ମିଠା ଖାଇଦେଲେ ମିଠା ଖାଇଦେଲେ ଏ ବାବା ମିଠା ଖାଇଦେଲା ରଖି ଆମର ସିଏ ଛୋଟ ଛୁଆ ସବୁ ତାଙ୍କର ଘୁଷୁରୀ ଘୁଷୁରୀ ପିକ ଘୁଷୁରୀ ଚାଷର ମେନ୍ ଲାଭ ତାକୁ ରାତରେ ଦେଖିନାହାନ୍ତି ଆଉ କଣ ନା ଏଇଟା ଏବେ ଏବେ ପଶିଲା ଏବେ ପଶିଗଲା ଗାତ ଭିତରେ ଗଳି ପଡିଛି ଆଉ ମକର ମାନ୍ୟକୁ ଆମେ ଆସିଥିଲୁ ଭଉଣୀ ଘରୁ ଖାଇବା ପାଇଁ ଆମେ ମୁଁ ହେଲି ଆମେ ଚାରିଜଣ ଭାଇ ଚାରିଜଣ ଭାଇ ମୁଁ ହେଲି ସାନ ମୋ ଉପରେ ହଉଛନ୍ତି ଏ ଭାଇ ନମସ୍କାର ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ସ୍ଵାଗତ କରୁଛି ମିଠୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ ଦର୍ଶକ ବନ୍ଧୁ ଆଜି ଆମେ ଆସୁଛୁ ଘରକୁ ସାତ ତାରିଖରେ ଆସିଥିଲୁ ସାତ ତାରିଖରେ ଯାଇଥିଲୁ ଆସିଥିଲୁ ହଁ ସାତ ତାରିଖ ପାର୍ଟିକି ଯାଇଥିଲୁ ଆଜି ସତର ତାରିଖରେ ଘରକୁ ଆସୁଛୁ ବିଶେଷ କରି ରକିକି ଛାଡି ଦେଇ ଯାଇଥିଲୁ ଦଶ ଦିନ ହେଇଗଲାଣି କଣ କରୁଛି କେମିତି ଅଛି ଦେଖିବା ଆଉ ଆଜି ଗୋଟେ ଘରକୁ ଯିବାର ବିଶେଷ କାରଣ ଆଜି ଆମ ଅପା ଡକେଇଛନ୍ତି ସମସ୍ତେ ମୋ ନଣନ୍ଦ ସବୁ ଭାଇମାନଙ୍କୁ ଡାକିଛନ୍ତି ଆସ ଆଜି ମକରରେ ମୁଁ ତମକୁ ଖାଇବାକୁ ଦେବି ଏମାନଙ୍କର ମକର ଦଶ ଦିନ ନା କେତେ ଦିନ ତମର ମକର ସାତ ଦିନ ସାତ ଦିନ ନୁହେଁ ପନ୍ଦର ଦିନ ଖଣ୍ଡରେ ମକର ପାଳନ୍ତି ମୟୂରଭଞ୍ଜରେ ଟିକେ ଅଧିକା ଅଛି ମକରଟା ଆଉ ତେଣୁ ମକର ସଂକ୍ରାନ୍ତି ପନ୍ଦର ତାରିଖ ଗଲା ଆଜି ଯେହେତୁ ଗୋଟେ ଭଲ ବାର ପଡିଛି ତେଣୁ ଆମ ଅପା ସବୁ ଭାଇମାନଙ୍କୁ ଡାକିଛନ୍ତି ଆଉ ପାଟି ପଡିଛି ଆମର ଏଇଠି ଆଗରପଡା ଆଗକୁ ଭଦ୍ରକ ପାଖାପାଖି ଆଗରପଡା ଆଗକୁ ବରପଦା ବରପଦାରେ ଆମର କୁପାରୀ ଦେଇକି ଏପଟେ ଗୋଟେ ପାହାଡ଼ ଘାଟି ଦେଇକି ପଳି ଆସିଲେ ପଚାଶ ଷାଠିଏ କିଲୋମିଟର ବାଟ ହବ ଆମେ ସେଇପଟ ଦେଇକି ଆସୁଛୁ ଆଉ ମୋ ଉପର ଭାଇ ଯିଏ ତାଙ୍କ ଶ୍ୱଶୁର ଘର ସେଇ ବାଟରେ ଗଡପୋଖରୀ କୁପାରୀ ଗଡପୋଖରୀ ବାଲେଶ୍ୱର ଜିଲ୍ଲା ଆଉ ସେଠି ପଛରେ ତ ଦେଖୁଛନ୍ତି ଇଏ ହଉଛନ୍ତି ମୋ ଉପର ଭାଇ ଯିଏ ତାଙ୍କ ପୁଅ ଗୋଟାଏ ବୋଲି ପୁଅ ଆଉ ସେ ମାମୁଁ ଘରକୁ ମକର ପାଳିବାକୁ ଯାଇଥିଲା ମୁଁ ଚାଲ ପଳେଇଯିବା ଆଉ ପୁଣି ସେପଟେ ଫେରି ଆସିବା କଣ ଆଇଲା ବେଳେ ଚାରିଟା ବେଳେ ଛାଡି ଦେଇଯିବି ତେଣୁ ଆମେ ବର୍ତ୍ତମାନ ଯାଉଛେ ଆଉ ଘରକୁ ଆଉ ପାଖାପାଖି ପହଞ୍ଚିଗଲାଣି ଆଉ ତିନି ଚାରି ଭାଇ ଆମେ ସବୁ ଆଜି ଆସୁଛନ୍ତି ଏକାଠି ହେଇକି ଗୋଟେ ମକର ଫିଷ୍ଟ ମକର ଭୋଜି ଆଉ ଯାଉଛୁ ଘରେ ପହଞ୍ଚିଲା ପରେ ଯାହା ବ୍ଲଗ୍ ସବୁ ଆପଣମାନେ ଦେଖିବେ ଆଉ ଗୋଟେ ଦୁଃଖ କଥା ଏବେ ଆଉ ବ୍ଲଗ୍ସ କରିବାକୁ ଭଲ ଲାଗୁଛି ଇଚ୍ଛା ବି ହଉନି କାହିଁକି ମୁଁ କେତେ କଷ୍ଟ କରି ବ୍ଲଗ୍ସ କରୁଛି ଚୋର ଚୋରି କରି ନେଇଯାଉଛି ମାନେ ଆଗରୁ ଓଡ଼ିଆ ନାଟକ ନଉଥିଲା ତାର ଗୋଟେ ସମାଧାନର ରାସ୍ତା ମୁଁ ତିଆରି କରିଥିଲି ଯାହା ସେଟା ସମାଧାନ ହେଇଥିଲା ସେ କେମିତି କଣ ସମାଧାନ ହେଇଥିଲା ମୁଁ ତା ସମୟ ଆସିଲେ କହିବି ଏବେ ଏସ୍ଏଲ୍ ବ୍ଲଗ୍ସ ମାତିଛି ସିଏ ଭିଡିଓ ସବୁ କଣ କରୁଛି ନା ତାକୁ ଡାଉନଲୋଡ ମାନେ ଗୋଟେ ସିଏ ଛାଡିଲା ଲେଖିକି ଯେ ଆଜିକାଲି ଭଲ କଲେ ଖରାପ ତା ମାନେ ଭଲ ମାନେ କଣ କି ସେ ଆମର ପ୍ରଚାର ପ୍ରସାର କରୁଛି ତା କହିବା କଥା ଠିକ ଅଛି ଯଦି ଆମର ପ୍ରଚାର ପ୍ରସାର ସେ କରୁଛି ଠିକ ଅଛି ବଢିଆ କଥା ଏତେ ଦିନ ହେଲା ଭାଇ ଦେଖା ନଥିଲା ଏଇ ଆଠ ଦିନ ହେଲା ଆପଣ ମାତିଛନ୍ତି ଆମର ପ୍ରଚାର ପ୍ରସାର କରୁଛନ୍ତି ବହୁତ ସୁନ୍ଦର କଥା କିନ୍ତୁ ଆମ ଭିଡିଓକୁ ସେୟାର କରନ୍ତୁ ଆମେ ଜାଣିବା ଆମର ପ୍ରଚାର ପ୍ରସାର କଲେ କିନ୍ତୁ ଆମ ଭିଡିଓକୁ ୟୁଟ୍ୟୁବରୁ ଡାଉନଲୋଡ କରି ଆମ ଲୋଗୋକୁ ଫେଡେଡ କରି ଭିଡିଓକୁ ଜୁମ୍ କରି ଭିଡିଓ ବନେଇ ଫେସବୁକ ପେଜରେ ପକେଇବା ମାନେ କଣ ଏଇଟା କେତେ ଦୂର ଭଦ୍ରାମୀର କାମ ଏଥିରେ କହିବେ ଆପଣ ଆମ କଣ ଭଲ କରୁଛୁ ଏଇଟା ଭଲ କି ଖରାପ ଦର୍ଶକ କହିବେ ଇଚ୍ଛା ହଉନି ଭିଡିଓ କରିବାକୁ କଣ ପାଇଁ ଭିଡିଓ କରିବି ଏମାନେ ଚୋର ଅଛନ୍ତି ଚୋରି କରି ନେବେ ତେଣୁ ପରିଶ୍ରମ କରି ଆତ୍ୟନ୍ଦ୍ରା ଭିଡିଓ କରିବାକୁ ଇଚ୍ଛା ହଉନି ତେଣୁ ମୁଁ ବାରମ୍ବାର ଆଉ ଥରେ ଆଉ ଗୋଟେ ଭିଡିଓରେ କହିଥିଲି ମତେ କିଛି ସଜେସନ ଦିଅନ୍ତୁ ମୁଁ କଣ କରିବି ତା ପାଇଁ ସଜେସନ ତ ଆସିଥିଲା ବହୁତ ମେସେଜ ଆପଣ କ୍ରାଇମ ବ୍ରାଞ୍ଚରେ ଦିଅନ୍ତୁ ଥାନାରେ କେସ କରନ୍ତୁ କହିଛନ୍ତି କିନ୍ତୁ ସେଗୁଡାକ ମୋ ରାତି ଅନିଦ୍ରା ହେଇକି ସମୟ ବାହାର କରିକି ତଥାପି ଦେଖିବା ମୁଁ ଚେଷ୍ଟା କରୁଛି କେମିତି କଣ ତାକୁ କଣ କରାଯାଇ ପାରିବ କୋଉ ଭାଇମାନେ ଜାଣିଛନ୍ତି କିଛି ତାର ମତେ କଲ କରନ୍ତୁ ମତେ କୁହନ୍ତୁ ନହେଲେ ମତେ କୁହନ୍ତୁ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିବି କେମିତି କଣ ହେଇପାରିବ ସମାଧାନ ହେଇପାରିବ ସମାଧାନ ହେଇପାରିବ କରିବା କଣ ଗୋଟେ ଯଦି ସମାଧାନ ନ ହବ ମୁଁ ପ୍ରାୟ ବ୍ଲଗ୍ସ କରିବା ବନ୍ଦ କରିଦେବି ଭଲ ଭଲ ଭିଡିଓ ସବୁ ମାନେ ଡାଉନଲୋଡ କରିନେଇକି ବନ୍ଦ କରିଦେବି ବରଂ କିନ୍ତୁ ଏମିତି ଚୋରୁ କାହିଁକି ଦେବି ବ୍ଲଗ୍ସ ଏତେ ପରିଶ୍ରମ କରିକି କାହିଁ କରିବି
ଫେସବୁକ ପେଜରେ ଭ୍ୟୁ ସେପଟେ ବେଶୀ ଯାଉଛି, ବର୍ତ୍ତମାନ ଫେସବୁକ ବେଶୀ ଦେଖୁଛନ୍ତି, ୟୁଟ୍ୟୁବ ର ଭ୍ୟୁ ହେଲାକୁ ଚ୍ୟାନେଲ ଡାଉନ ହଉଛି, ଟିକେ ଖରାପ ଲାଗୁଛି। ଚୋର ଯିଏ ଚୋରି କାମ କରୁଛନ୍ତି ଆଉ ଦେଖିବା ଭଲ ଲାଗୁନି, କେମିତି ତାର ସମାଧାନ ହବ କଣ ସେ କରିବା ଆଉ ଭାବୁଛି। ଆଉ ଗୋଟେ ଦିଟା ଭିଡିଓ କରିବି ତାପରେ ବନ୍ଦ କରିଦେବି ଆଉ କରିବି। ଚାଲନ୍ତୁ ଆଜିର ବ୍ଲଗ ଆରମ୍ଭ କରିବା। ଆମର ଯାତ୍ରା ଲଭର ଶିବୁନ ଆଉ ଯାତ୍ରା ଦେଖିବାକୁ ଆସିଥିଲେ, ବର୍ତ୍ତମାନ ସେ ଗିଫ୍ଟ ଆଣିଛନ୍ତି, କହୁଛନ୍ତି ମୁଁ ଚାକିରି କରିନାହିଁ ତେଣୁ ମୋର ଛୋଟ ଗିଫ୍ଟ ରକ୍ଷା କରନ୍ତୁ। ବହୁତ ଭଲ ପିଲା ସିଏ, ଆଉ ମାନେ ଯାତ୍ରାକୁ ବହୁତ ଭଲ ପାଏ, କଳାକାରକୁ ବହୁତ ଭଲ ପାଏ। ଆଉ ମୋର ଇନକମ ନାହିଁ, ମୁଁ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣିଛି। ଛୋଟିଆ ଗିଫ୍ଟ ନୁହଁ, ଗିଫ୍ଟ ଗିଫ୍ଟ ସେ ଛୋଟ ହଉ ଚାହେଁ ବଡ ହଉ, ମୁଁ ତମ ପାଇଁ ଚକୋଲେଟ ଆଣିଛି। ହଁ ବହୁତ ଭଲ କଥା, ବହୁତ ବହୁତ ଧନ୍ୟବାଦ। ହଁ ଠିକ ଅଛି ଠିକ ଅଛି, ସମସ୍ତଙ୍କୁ ଭଲ ପାଇବାଟା ମଣିଷର କର୍ତ୍ତବ୍ୟ। ଏବେ କଣ କରୁଛ? ହଁ ଆଗେ ଆଗେ ପାଠ ପ୍ରତି ଟିକେ ନଜର ଦିଅ, ପାଠ ସରୁ ତାପରେ ଅନ୍ୟାନ୍ୟ କଣ ସବୁକୁ ମେଣ୍ଟେନ କରିକି ଚାଲିଛି। ଧନ୍ୟବାଦ, ସେଇଟା ମେଣ୍ଟେନ କରି ଚାଲିବା ଦରକାର ନା, ପାଠଟା ବର୍ତ୍ତମାନ ପାଠ ସମୟ, ତାପରେ ଅନ୍ୟାନ୍ୟ ଆଉ ଯା। ହଉ ଗେଣ୍ଡା ଗଡ଼ିଆ, ଗେଣ୍ଡା ଗଡ଼ିଆ ତାରିଣୀ ଗଣ୍ଡା ଟିକେ ପଡିଛି ଏଠି। ମକର ତ ଟିକେ ମୟୂରଭଞ୍ଜର ସ୍ପେଶାଲ, ଆଉ ତେଣୁ କପ୍ତିଉଦା ପୂର୍ବରୁ ଗେଣ୍ଡା ଗଡ଼ିଆ ଆମର ପାଟି ପଡିଛି। ମାନେ ଏଇଟା ହଉଛି ନୂଆସାହି କପ୍ତିପଦା, ଏଠୁ 2-3 କିଲୋମିଟର ନୂଆସାହି, ମାନେ ପପୁ ପମ୍ପମ୍ ଘର ନୂଆସାହି ବଜାର। ଏଇଟା ହଉଛି ଆମର ପପୁ ବାବୁଙ୍କର ବଜାର, ଆଉ ମୟୂରଭଞ୍ଜ ଜିଲ୍ଲା, ଆଉ ଏଠୁ ଆମ ଘର ଆଉ 7-8 କିଲୋମିଟର ହବ। ଏଇଟା ହଉଛି ତାଙ୍କ ବଜାର, ବଜାର ନାଁ ହଉଛି ନୂଆସାହି। ନା ଏଠି ତାଙ୍କର ଆଉ ଭାଇମାନେ ସବୁ ରହୁଛନ୍ତି ଏଇପଟେ, ଏଇ ବାଁ ସାଇଟ କୋଠା ହଉଛି ତାଙ୍କ ଘର, ଏଇ ନାଇଁ ଆଗଟା ଆଗରେ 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 ଏଇଟା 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 ହଉଛି ତାଙ୍କ ଘର, ପପୁ ପମ୍ପମ୍ଙ୍କ ଘର। ହଁ ନାଇଁ ହଁ ସିଏ ତ ଭୁବନେଶ୍ୱର ରହୁଛନ୍ତି, ନା ଆସୁଛନ୍ତି ନା ଯିବା ଆସିବା କରୁଛନ୍ତି, ଏଠି ଭାଇମାନେ ସବୁ ଅଛନ୍ତି ଭୁବନେଶ୍ୱର, ତାଙ୍କ ସେ ଫ୍ୟାମିଲି ନେଇକି ରହୁଛନ୍ତି, ଅନ୍ୟ ଭାଇମାନେ ସବୁ ଏଠି ରହୁଛନ୍ତି। ଘରେ ପହଞ୍ଚିଗଲେ ବର୍ତ୍ତମାନ, ୟାପରେ ରକି ଅଛି ଅପାଙ୍କ ଘରେ ଆସିବ। ହଁ ମାଟି ଏଇ ଯୋଉ ବୋରିଂ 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 ଖୋଳା ହେଇଥିଲା, ହଁ ହଁ ଏଇଟା ସବୁ ବାହାରିଛି ଆଉ ସଫା କରିବାକୁ ପଡିବ। ହଁ ମାଟିଟା କଣ ହେଇଛି ତାକୁ ଦେଖିବା, ପାଣି ଆସିଲେ ଧୋଇ ହେଇଯିବ, ପାଣି ଆସିଲେ ଧୋଇ ହେଇଯିବ। ଏଇ ଯୋଉ ଖୋଳା ହେଇଛି ବାଲି, ହଁ ବାଲି ଟାଇପର ମାଟି ଗୁଡାକ ଆଉ ବୋରିଂ ବୋରିଂଟେ ଖୋଳା ହେଇଥିଲା। ଏଇ ହଉଛି ଗ୍ରାଭେଲ୍ସ କହୁଛନ୍ତି, ଗୁଡି ଗୁଡାକ ମାନେ ଝୁଡି ୟାର 80 ଟଙ୍କା। ହଁ ଆମ ବୋରିଂଟା ଟିକେ ହଉନି ସର୍ଟ ଆଉ, ତା ମଟର ବସିବ। ହଁ ହଁ କାନୁକୁ ଫୋନ କଲୁନି ଟିକେ, ରଖିକି ନେଇ ଆସିଥାନ୍ତ। ଓହୋ କଂକ୍ରିଟ ଭାଙ୍ଗି ଦେଇଛନ୍ତି, ହଁ ଭାଙ୍ଗି ଦେଇକି ଗୋଟେ ମେସିନ୍ ବସେଇଥିଲେ ଆଉ, ତାଡ଼ିକି ଅବସ୍ଥା ରଖିନାହାନ୍ତି ଆଉ। ଏଇଠି ଉପାଡ଼ା ହେଇଗଲା ଟଗର ଗଛ, ମଲ୍ଲି ଗଛ ଗଲା ଆଉ, ହଁ ଆଉ କଣ କରିବା, ଏଇଠି ବୋରିଂଟା ଯେତେବେଳେ ବସେଇଲେ ଆଉ। ଆଉ ଗୋଟେ ଅଣ୍ଡାରେ ବସିଛି, ଆଉ ଗୋଟେ ଅଣ୍ଡା ଦଉଛି, ଇଏ 7-8, 2-4, 6-7-8-9-10 ଏଇ ତାକୁ ରାତ୍ର ଦେଖିନାହାନ୍ତି ଆଉ କଣ ନା, ଏଇଟା ଏବେ ଏବେ ପଶିଲା, ଏବେ ପଶିଗଲା ଗାତ ଭିତରେ ଗଳି ପଡିଛି ଆଉ, ଆସିଲେ କାଇଁ ଆସିବ, ତାକୁ ଟେକା ଯିବ ନା ନାହିଁ, ଏସବୁ ଗଳି ପଡୁଛନ୍ତି ଆଉ କଣ କରିବା, ଦେଖିଲେ ସିନା ହବ, କିଏ ନଜର କରୁଛି। ରକି ଆସିଲା, ରକି ରକି ଲୋ ବୋପା ଲୋ ବୋପା, କାହା ପାଖକୁ ସେ ଆସିବ ଜାଣିପାରୁନି, କାହା ପାଖକୁ ଯିବ ଜାଣିପାରୁନି, କଣ ଯାହା ପାଖରେ ହେଲେ ଜଣଙ୍କ ପାଖରେ ବସ,
तार खुशी आगल भोपाल भोपाल ना तार कमल नहीं आ आ आ आ आ आ आ ओ ओ ओ ओ से आई से बस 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 रखी आए बसला रखी ना बदमाश ना रखी पुणी बदमाश कहीं कौ देखे चल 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 रखी हाँ बढ़िया पिला हाँ हाँ हला आज टे गाधे हम तक गाधे न झुंका खंडे खेली जीवो ता परे जा हाँ अच्छा देखी नहीं ना दस दिन है शोष कला जी दौड़ी गला शोष कला से गले खाइब ओ कौन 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 रके रके ठीक अच्छे बस बढ़िया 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 सी समस्त हाथ में मिसी हो समस्त हाथ में खेलुची तार बर्तमान मार्केट रु आसला आमर किणाई की सब यहाँ मटरटा एटा सेलोटा किलोस्कार तार अशी पशी सब आई जिनस पत्र पाइप भी आसीगला खाली मिस्त्री आसे फिटिंग हम फिटिंग सारापुर मुझे पुणी जी आईटा हूँ छानिया कथ के शीघ्र फिटिंग करी आइया पीया हम खाई जावा केत ओजन यहाँ जिन सब आसीगला बर्तमान मिस्त्री आसे फिटिंग करवा देखा कौन हो रखिक नहीं अपा घर को पड़ा से गाधेदेव गाधेदे सी तरह खाइब मुझे सेल फल फिटिंग कर सारे जी मिस्त्री आस मिस्त्री आस फिटिंग करदे पलिबी मिस्त्री आसी ना आसबे ये आसे सांगे आसे सांगे आस पलिजी आस फिटिंग करदे ना हाँ भाई चल मुझे सांगे सांगे अरे ये तो और सर्टिफिकेट का आसला सब सर्टिफिकेट का आसला जो सब दिहन नु सर्टिफिकेट ए जो आसला जो थिला किसी दवापाई बंद सर दिहन अच्छा हो धीरे धीरे मो सांगे सांगे हाँ जा धीरे धीरे जाओ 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 नुआ गंजा प्रोडक्शन नुआ गंजा कमी लगुच मत कह भल गंजा टी हाँ तो बढ़िया है ये गंजाटी गोटे आनी लगुच मत कह नुआ गंजा आनी रखा ये सब आसल ट्यूबेल फिटिंग करने देखा जीवा ये गोटे साइजिया गंजा लाजटा कि मस्त बढ़िया मटर गाड़ी अच्छी गाड़ी अच्छी से पचर सब जिन अच्छे नहीं आस अच्छा पाइप टा कौन करिया काटिबा ना तो कौन करिया जत्र फिटिंग माने बुझ पाइलिनि जत्र तुम घर वायरिंग मेरिंग नहीं करेबो हां हां एबे एटी फिटिंग कर देबा अच्छा एटी पाइप पड़ो दूर हां दूर पड़ियो पाइप लगा देबा अच्छा ठीक हां ठीक है चलो एस रेडी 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 इस से नुआ आई तो तेणु ये लगे आओ ना रे बापा सी खड़िया से नादी दबो एस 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 लगे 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 नुआ आ चिन्ह चिन्ह तेणु से
ଟିକେ ହେବେ ସେ ଆଉ ଆରେ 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 ସିଏ ବନ୍ଧା ହେଇଛି ନା ଏ ଉଡ଼ିଆ କୁକୁଡ଼ା କିନ୍ତୁ ଭଣଜାଙ୍କ ଘରେ ଏ ହେ ରକି ଏଠି ବନ୍ଧା ହେଇଛି ଆଉ ରକି ଅଛି ଆଉ ଆମ ଆଗରୁ ଆସିକି ଆଉ କ'ଣ ହେଇଛି କାହିଁ ସେମିତି ହେଉଛୁ ଗାଧେଇ ସାରିଛି ଆଜି ଫ୍ରେସ୍ ଆରେ ଖାଇସାରିଛୁ ବଦଳିଛି ନାଇଁ ଏଇଠି ମାଟିଟା ହେଉଛି ତାକୁ ପ୍ଲାଷ୍ଟର ନନ୍ କରିଦେଲେ ହୁଅନ୍ତା ସେ ଆସୁ ମାଟିଟା ହେଉଛି ତ ସେଇଥିପାଇଁ ତାକୁ ଅସୁବିଧା ହେଉଛି ଆଉ ତାକୁ ଆଗେ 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 ତାକୁ ଖୋଇଦିଅ ତାପରେ ଆମେ ଖାଇବା ଏପର୍ଯ୍ୟନ୍ତ ଖାଇବାକୁ ଦେଇନୁ ନା ହଉ ଦିଅ ଚାଲ କଣ ତୁ ଖାଇସାରିଲୁଣି ନା କେମିତି କଣ ଖାଇଥିଲୁ ମୁଁ ଜାଣିପାରିଲିନି ଚନ୍ଦନ ଗଛ ଗୁଡା ସେଠି ଥୁଆ ହେଇଥିଲା ମୁଁ ଆଣିଥିଲି ଚନ୍ଦନ ଗଛ ଗୁଡାକ ଏଇଠି ଥୁଆ ହେଇକି ତାକୁ ଟିକେ ବର୍ଷା ହେଲେ ଲଗେଇବା 1, 2, 3, 4, 5 ଚନ୍ଦନ ଗଛ ଅଛି ଆଉ ସେ ଭଲ ଅଛି ଚନ୍ଦନ ଗଛ ତାକୁ ଆଗେ ଖାଇବାକୁ ଦେଇଦିଅ ରକି ଖାଇବାକୁ ଦେଇଦିଅ ରକି ଖାଇବାକୁ ଦେଇଦିଅ ଆଗେ ସେ ଖାଇସାରିଲେ ଆମେ ଖାଇବା ରକି ବଦଳିଛି ନାଇଁ ସେ ଖାଇବ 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 ତାର ମଟନ ଟିକେ ହେଇଛି ଲୋ ହଁ ବ୍ୟସ୍ତ ନାହିଁ ଆରେ ତା ଭୋକ ଲାଗିଲାଣି ଆକ୍ଚୁଆଲି ତା ଭୋକ ଲାଗିଲାଣି ଲେଟ୍ ହେଲାଣି ତାକୁ ତାତିଛି ସେ ଛାନିଆ ହେଇଗଲାଣି ତା ଭୋକ ଲାଗିଲାଣି ଏପଟେ ପଳେଇ ଆଇଲା ଆଉ ଗୋଟେ ଏପଟେ ଆଇଲା ଆଉ ଗୋଟେ ଭାଉଜ ବାପ ଘର ଗଡପୋଖରୀ କୁପାରୀ ବାଲେଶ୍ୱର ଜିଲ୍ଲା ଆମ ଆସିବା ଲେଟ୍ ହେଲା ତା ସାଧା ତା ତ ଜୀବନ ସାରା ସାଧା ଆଉ ଠାକୁର ଲୋକ ସେ ହଁ ଆଗରୁ ଏବେ ତ ସାଧା ଚାଲିଛି ଟୋଟାଲି ଆଉ ଟୋଟାଲି ସାଧା ତ ଆର ସେ ସବୁ ଖାଇସାରିଲେଣି ବାପ ପୁଅ ଏ ଡ୍ରେସ୍ ମଗା ହେଇଥିଲା ଏଇଟା କାହାର ଏଇଟା ଡବଲ ଏକ୍ସେଲ୍ ନା ନାଇଁ ଏକ୍ସେଲ୍ ମଗା ହେଇଛି ବୋଧେ ଛୋଟ ଛୁଆ ସବୁ ତାଙ୍କର ଘୁଷୁରୀ ଘୁଷୁରୀ ପିକ୍ ଘୁଷୁରୀ ଚାଷର ମେନ୍ ଲାଭ ତାଙ୍କର ସେପଟେ ସବୁ ରହିଛନ୍ତି ଆଉ ଏପଟେ ଘରେ ତାଙ୍କର ସବୁ ଖାଇସାରିଲୁ ତ ଆଉ କଣ ଖାଇବୁ ଦେଖୁନୁ ବାଡ଼ା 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 ବେଡ୍ରୁମ୍ 2-3 ଆଉ ସବୁ ବିଜନେସ୍ ଜିନିଷ ଚାଲିଛି ଗ୍ରୋସରୀ ଦୋକାନ ଅଛି ହୋଲସେଲିଂ ଦୋକାନ ଅଛି ଲେଦ୍ ଅଛି ଭଣଜାଙ୍କର ଆଉ କ'ଣ ଏମିତି ସବୁ ଅଛି ଯାହା ଅଛନ୍ତି ସବୁ ଭଲ ଏଇଟା ହେଉଛି ବଡ଼ ଭଣଜା ରୁମ୍ ଭିଡ଼େଇ ତ ନାହାନ୍ତି ମୁଁ କଟକରୁ ଆସି ଯେଉଁ ପ୍ରକାର ପରିସ୍ଥିତିରେ ଯାଇଥିଲି ଜାଣିଥିଲେ ତେଣୁ ରୁମ୍ ବହୁତ ବଡ଼ ବଡ଼ ରୁମ୍ ଆଉ ଭିଡ଼େଇ ନାହାନ୍ତି ଭଉଣୀ 2 ଭଣଜା ଗୋଟେ ଭଣଜା ବାହାଘର ହେଇଛି ବଡ଼ ଭଣଜା ଆଉ ଗୋଟେ ଭଣଜା ଅଛି ହଁ ଠିକ୍ ଅଛି ଖାଦ୍ୟ ବା ଡାଇବେଟିସ ନା କଣ ଲୋ ଭାତ ଖାଉଛୁ ନା ରୁଟି ଖାଉନୁ ନା କେରାଟିନ୍ ନା
ହଁ ଖାଇବା ଲୋଭ ତ ଖାଇସାର ହଉ ଖାଇଦେବା ଖାଇଦେଇକି ତାପରେ ଦେଖିବା କଣ ହଉଛି ଆଉ ମକର ମାନ୍ୟକୁ ଆମେ ଆସିଥିଲୁ ଭଉଣୀ ଘରୁ ଖାଇବା ପାଇଁ ଆମେ ମୁଁ ହେଲି ଆମେ ଚାରିଜଣ ଭାଇ ଚାରିଜଣ ଭାଇ ମୁଁ ହେଲି ସାନ ମୋ ଉପରେ ହେଉଛନ୍ତି ଇଏ ଭାଇ ଇଏ ଭାଇଙ୍କର ଅର୍ଦ୍ଧାଙ୍ଗିନୀ ହେଉଛନ୍ତି ଏପଟେ ଠିଆ ହେଇଛନ୍ତି ତିନି ନମ୍ବର ହେଉଛ ଆଉ ଦୁଇ ଭାଇ ଆସିନାହାନ୍ତି ଟିକେ ଲେଟ୍ରେ ଆସିବେ ଆଉ ଟିକେ ଆମେ ବର୍ତ୍ତମାନ ସବୁ ଖିଆ ଖୋଇ ସରିଲାଣି ଏବେ ଯିବୁ ଆଉ ମୋ ଭଉଣୀ ଭାଇ ପଛରେ ଠିଆ ହେଇଛି ଭାଇ ଚାରି ଭଉଣୀ ଏକ ପାଞ୍ଚ ଜଣ ଆଉ ଅନ୍ୟ ଭାଇମାନେ ସବୁ ଆସିବେ ଆମେ କିନ୍ତୁ ତା ଆଗରୁ ପଳେଇଯିବୁ ଆଉ ରହିପାରିଲୁନି ଆଉ ମୋର ଟିକେ ଯିବାର ଅଛି ଇଏ ଭାଇ ବି ଯିବେ ସିଆଡ଼େ ତେଣୁ ଅନ୍ୟ ଭାଇମାନଙ୍କୁ ଆପଣ କେତେବେଳେ ଦେଖିବେ ଆଉ ପଶୁଜନ୍ତୁ ରଖି ମୁଁ ଯାଉଛି ଯାଉଛି ତ ଖାଲି ଖୁସି ଖେଳିବ ସିଏ ରଖି ମୁଁ ଯାଉଛି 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 ଓ ଓ ଦେ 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 ମୁଁ ଯାଉଛି ହେଲା ଓ ଯାଉଛି ବା କାନ ଭାଇ ଅଛି କଣ ହେଲା କଣ କହୁ ଗେଲ କଲିପା ଦିନ ସାରା ଆଉ କଣ ଘରକୁ ତ ଆସିଥିଲୁ ମକର ମାନିବା ପାଇଁ ମକର ମାନିଲୁ ଯାହା କିଛି ଆଉ ତ ଦୁଇ ଭାଇ ଆମର ପହଞ୍ଚି ପାରିଲେନି ତେଣୁ ସେଲ ଫେଲ ବି ସବୁ ଲାଗିଲା ଆଉ ବର୍ତ୍ତମାନ ଯିବା ଆହୁରି 80-100 କିଲୋମିଟର ତେଣୁ କାମ ଆରମ୍ଭ ହେଇନାହିଁ ପଡ଼ିଛି କାମ ହବ ଆମେ ଏବେ ଯିବା ଘରୁ ବାହାରିବା ଆଉ ରଖିକି ଟିକେ କାନୁ ଆସିକି ଏପଟ ସେ ଟିକେ ନେଇଗଲେ ଉଧରିକି ଆମେ ବାହାରିଯା ଡାକିଥିଲା ପୁରା ଧାଇଁ ପଳେଇଆଉଛି କଣ ଖାଇବୁ କଣ ଖାଇବୁ କହ ଆମେ ଯାଉଛେ କଣ ଖାଇବୁ କହ ରଖି ରଖି ବଦମାସେ ନାହିଁ ବଦମାସେ ନାହିଁ ବଦମାସେ ନାହିଁ ମିଠା ଖାଇବା ରଖି ରଖି ଆ ଏଇ ମିଠା ନେ ନେ ଏଇଠିକା ଖାଇଦେଲେ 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 ମିଠା ଖାଇଦେଲେ ମିଠା ଖାଇଦେଲେ ଏ ବାବା ମିଠା ଖାଇଦେଲା ରଖି ଆମର ମନ ଖୁସି ଏଥର ଆମେ ଯିବା ହେଲା ଏଇ ସାଙ୍ଗେ ସାଙ୍ଗେ ମିଠା ଖାଇଦେଲା ମିଠା ମାନେ ପୁରା ପ୍ରିୟ ମିଠା ମାନେ ପୁରା ପ୍ରିୟ ଯାହା ହଉ ଦେଖ ଯା ହାଇ ଭାଇ ଆସିଲାଣି ଯା କାନୁ ଆସିଲାଣି ସେପଟେ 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 ଏପଟେ ଏପଟେ ଗୋ ରଖି ମିଠା ଖାଇଲି ପା ଯା ହଁ କାନୁକୁ ଦେଖିଲେ ସେ ଧାଇଁବ ଚାଲ ଯିବା ଚାଲ ବର୍ତ୍ତମାନ ଆମେ ଚାଲିଲୁ ଶୁଭ ସନ୍ଧ୍ୟା ଆଜିର ବ୍ଲକ ସେଇଠି ରଖିଲୁ ନମସ୍କାର ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଟିକେ ରଖିକି ସେପଟକୁ ନେଇଯା ଆମେ ପଳଉ ହଁ ହଁ ଟିକେ ସେପଟକୁ ନେଇଯା ଆମେ ପଳେଇବା